ଫୁଲ ଆମେ କଣ କରୁଛେ? ଠାକୁର ପୂଜା କରୁଛେ। ଆଉ କଣ କରୁଛେ? ଆଉ କଣ କରୁଛେ? ଘର ସଜାଉଛେ। ଆଉ କଣ କରୁଛେ? ଏମିତି ସବୁ ଗଜରା କରିକି ବାନ୍ଧନ୍ତି ମୁଣ୍ଡରେ, ହେଲା, ସେଗୁଡା ବି ଗଜରା ତିଆରି କରୁଛେ। ସବୁ କୋଉ କୋଉ ଫୁଲ ବିଷୟରେ ଜାଣିଛ କହିଲ? କିଏ କହିପାରିବ? କୁହ। ଏବେ ମୁଁ କେତେଟା ଫୁଲ ବିଷୟରେ କହୁଛି, ଶୁଣ ଶୁଣ। ଆମର ଆମେ କେତେଟା ଋତୁ ଅନୁଭୂତ କରୁଛେ? କେତେଟା ଋତୁ? 6ଟା ଋତୁ। କୋଉ କୋଉ ଋତୁ କହିଲ? ଆମେ ମୁଖ୍ୟତଃ 3ଟା ଋତୁକୁ ଅନୁଭବ କରୁଛେ। କଣ କଣ? ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆଉ ହେଲା ଶୀତ ଋତୁ। କହିଲ, ଗ୍ରୀଷ୍ମ ଋତୁରେ ଆମର କୋଉ କୋଉ ଫୁଲ ଫୁଟୁଛି, କିଏ କହିପାରିବ? ଗ୍ରୀଷ୍ମ ଋତୁରେ ରଜନୀଗନ୍ଧା, ଜୁଇ, ଜାଇ ଏସବୁ ଫୁଲ ଫୁଟୁଛି। ଯୋଉଟା ଆମର ରାତିରେ ଫୁଟି କଣ ହୁଏ ନା ଚାରିଆଡ ବାସ। ରଜନୀଗନ୍ଧା ଆଉ କଣ? ମଧୁମାଳତୀ, ଟଗର, ମନ୍ଦାର ଏସବୁ ଆମର। ବସ ଏଠି। ତାପରେ ବର୍ଷା ଋତୁରେ ଆମର କଣ କଣ ଫୁଲ ଫୁଟୁଛି, କିଏ କହିପାରିବ? ଟଗର, ମନ୍ଦାର, ଗୋଲାପ ଆଉ କଣ? ଚମ୍ପା ଆଉ କନିଅରି ଏସବୁ ଫୁଟୁଛି। ଶୀତ ଋତୁରେ କଣ କଣ ଫୁଟୁଛି? ହରଗୌରା, ମଣ୍ଡା ଆଉ କଣ? ବର୍ଷା ଋତୁରେ ହରଗୌରା, ହେନା ଫୁଲ ଏସବୁ ଆମର, ଟଗର, ମନ୍ଦାର ଏସବୁ ଆମର କଣ? ଟଗର, ମନ୍ଦାର ଏସବୁ ଆମର ସବୁଦିନିଆ ଫୁଟୁଛି, ହେଲା। କେତକୀ ଏସବୁ ଆମର, ଅଶୋକ, ଜୁଇ, ଜାଇ, ମାଳତୀ ଏସବୁ ଆମର ଫୁଲ ଫୁଟୁଛି। ତମେ ସବୁ ଫୁଲ ବିଷୟରେ ଜାଣିଲ, ମନେ ରହିଲା ସବୁ ଫୁଲ। ଏବେ ଆମେ ଦେଖ କେତେଟା ଫୁଲ ବିଷୟରେ ଜାଣିବା। ଏଟା କୋଉ ଫୁଲ? ଗୋଲାପ ଫୁଲ। ଏଇଟା ରଜନୀଗନ୍ଧା, ଏଇଟା ଚମ୍ପା, ଏଇଟା ମନ୍ଦାର, ଗେଣ୍ଡୁ, ପଦ୍ମ। ଖାଲି ବସ ତ ସେଠି ସିଧା। ମଲ୍ଲି। ଏଇଟା କଇଁ ଫୁଲ, ଏଇଟା ସୂର୍ଯ୍ୟମୁଖୀ, ଏଇଟା ଟୁଲିପ୍। ହେଲା, ବିଭିନ୍ନ ଫୁଲ ବିଷୟରେ ତମେ ସବୁ ଜାଣିଲ, ମନେ ରହିଲା? ଜାଣିଲ? କହିଲୁ, ତମ ବାଇରେ କୋଉ କୋଉ ଫୁଲ ଫୁଟୁଛି? ମନ୍ଦାର ଫୁଲ ଆଉ ଟଗର ଫୁଲ, କନିଅରି ଫୁଲ। ହଁ, ଆଉ କଣ ଫୁଲ ହଉଛି? ଆଉ ତମ ବାଇରେ କଣ କଣ ଫୁଲ ଫୁଟୁଛି କହିଲ? ମଣ୍ଡା ଆଉ ଗୋଲାପି, ଅପରାଜିତା ଆଉ ପାପାଲି, ତମ ବାଇରେ କଣ ଫୁଲ ଫୁଟୁଛି? ଖାଲି ମଣ୍ଡା। ମଣ୍ଡା ଫୁଟୁଛି। ତମ ବାଇରେ କଣ ଫୁଲ ହଉଛି? ଗୋଲାପ। ଗୋଲାପ ଫୁଲ ହଉଛି। ତମ ବାଇରେ କଣ ହଉଛି? ଗେଣ୍ଡୁ। ଗେଣ୍ଡୁ ଫୁଲ। ତମ ବାଇରେ କଣ ହଉଛି? ଗୋଲାପ। ଗୋଲାପ ଫୁଲ ହଉଛି। Very good. ସମସ୍ତେ ଫୁଲ ବିଷୟରେ ଜାଣିଲ, ମନେ ରହିଲା କୋଉ କୋଉ ଫୁଲ ହଉଛି ଆମର? ଭେରି